ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ସୂଚନା। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭେକେଣ୍ଟ ଅଛି। ଆପଣ ଦେଖିପାରିବେ, ଫାର୍ଷ୍ଟ ଅଛି ସିରିଏଲ୍ ନମ୍ବର, ତା'ପରେ ଅଛି ନେମ୍ ଅଫ୍ ଦ ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ, ଏଲିଜିବିଲିଟି ଏବଂ ଦରମା। ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 6 ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଭେକେଣ୍ଟ ଅଛି। ଦେଖନ୍ତୁ, ସିରିଏଲ୍ ନମ୍ବର 6ରେ ଅଛି ଆପଣଙ୍କର ୱାଚମ୍ୟାନ୍ ପାଇଁ, ୱାଚମ୍ୟାନ୍ କମ୍ ସୁଇପର୍ ପାଇଁ ଅଛି 2ଟି ପୋଷ୍ଟ। ୟା ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇଟା ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି 10ମ ପାସ୍ କରିଛନ୍ତି ତ ତାହେଲେ ଆପଣ ୱାଚମ୍ୟାନ୍ ପାଇଁ ଆବେଦନ କରିପାରିବେ, ଏବଂ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ତା'ର ଦରମା ରହିବ 6000 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ୟାର PDF ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ତା'ପରେ ଦେଖନ୍ତୁ, ଅଛି ପାର୍ଟ ଟାଇମ୍ ଟିଚର୍ ପାଇଁ, ସାଂସ୍କ୍ରିଟ୍ ପାଇଁ ଅଛି 2ଟି ପୋଷ୍ଟ। ୟା ପାଇଁ ମୋଷ୍ଟ ବି ଲେଡ଼ି କ୍ୟାଣ୍ଡିଡେଟ୍କୁ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ କ୍ୱାଲିଫିକେସନ୍, ଯଦି ଆପଣ BA ୱିଥ୍ ସାଂସ୍କ୍ରିଟ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ୟା ପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ୟାର ଦରମା ରହିବ 6000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ଅଛି ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ ଅଛି 7ଟି ପୋଷ୍ଟ। ୟା ପାଇଁ ମୋଷ୍ଟ ବି ଲେଡ଼ି କ୍ୟାଣ୍ଡିଡେଟ୍ ମାନେ ଏଇଟା ଆବେଦନ କରିପାରିବେ, ଏବଂ ପ୍ରାର୍ଥୀନିଶ୍ଚିତ ଭାବରେ BA ୱିଥ୍ BED କରିଥିବା ଦରକାର। ତା'ପରେ ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ତା'ପରେ ଦେଖନ୍ତୁ ପାର୍ଟ ଟାଇମ୍, ଏଇଟା ଦେଖନ୍ତୁ ସିରିଏଲ୍ ନମ୍ବର 3ରେ ଅଛି ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ ଅଛି 8ଟି ପୋଷ୍ଟ। ୟା ପାଇଁ ମଧ୍ୟ ଲେଡ଼ି କ୍ୟାଣ୍ଡିଡେଟ୍ ମାନେ ଏଇଟା ଆବେଦନ କରିପାରିବେ, ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ BSc ୱିଥ୍ BED ଆପଣ କରିଥିବେ ଯଦି ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତା'ପରେ ଦେଖନ୍ତୁ, ଏଜ୍ ଲିମିଟ୍ ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ୟା ପାଇଁ ଅଛି 8ଟି ପୋଷ୍ଟ। ତା'ପରେ ଦେଖନ୍ତୁ, ଏକାଉଣ୍ଟାଣ୍ଟ ପାଇଁ ଅଛି 16ଟି ପୋଷ୍ଟ, ଯେଉଁଟାକି ଲେଡ଼ିମାନେ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ, ଏକାଉଣ୍ଟାଣ୍ଟ ପାଇଁ ଆପଣ ଯଦି BCOM କରିଛନ୍ତି ତ ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ, ଏବଂ ଆପଣଙ୍କର କମ୍ପ୍ୟୁଟର୍ ନଲେଜ୍ ଥିବା ଦରକାର। ଦେଖନ୍ତୁ, ଏକାଉଣ୍ଟାଣ୍ଟ ପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର, ଏବଂ ୟାର ଦରମା ରହିବ 11000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଅଛି ୱାର୍ଡ଼େନ୍ ପାଇଁ ଅଛି 1ଟି ପୋଷ୍ଟ, ଏଇଟା ଫିମେଲ୍ ମାନେ ଆବେଦନ କରିପାରିବେ, ଲେଡ଼ି କ୍ୟାଣ୍ଡିଡେଟ୍ ମାନେ ଏଇଟା ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ BA କିମ୍ବା BSc କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ, ଏବଂ BED ମାନଙ୍କୁ ଏଠି ପ୍ରିଫରେନ୍ସ ଦିଆଯିବ। ତା'ପରେ ଦେଖନ୍ତୁ, ୱାଚମ୍ୟାନ୍ ମାନଙ୍କର ଏଜ୍ 30ରୁ 50 ବର୍ଷ ଭିତରେ ହୋଇଥିବା ଦରକାର, ଏବଂ ଆପଣଙ୍କର ମିନିମମ୍ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ଗୋଟେ ରେସିଡ଼େନ୍ସିଆଲ୍ ସ୍କୁଲ୍ କିମ୍ବା ହଷ୍ଟେଲ୍ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଥିବା ଦରକାର। ୟାର ଦରମା ରହିବ 16940 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 6 ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତା ସାଇଟ୍ରେ ସବୁ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ମେନ୍ସନ୍ କରାଯାଇଛି। ତ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ତଳେ ତା'ର ଅଛି ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଫିଲ୍ଅପ୍ କରିକି ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 16 ପର୍ଯ୍ୟନ୍ତ ଯାହା ଯାହା ବି ଅଛି ସେସବୁକୁ ଆପଣଙ୍କୁ କରେକ୍ଟ ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ତା'ର ଏହି ଆଡ୍ରେସ୍ ଅଛି, ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଡକୁମେଣ୍ଟର ଜେରକ୍ସ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବାକୁ ପଡ଼ିବ। ଦେଖନ୍ତୁ, ଏହି ଆଡ୍ରେସ୍ ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଡ଼ିନେଟର୍ ସମଗ୍ର ଶିକ୍ଷା ମୟୂରଭଞ୍ଜ ମୁର୍ଗାବାଦୀ ବାରିପଦା ପିନ୍ 757002। ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଆପଣଙ୍କୁ ପଠାଇଦେବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 30/9/2021। ତ ଦେଖନ୍ତୁ, ସେପ୍ଟେମ୍ବର ମାସର 30 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଅଛି ଆପଣଙ୍କ ଡିଟେଲ୍। ଫାର୍ଷ୍ଟ ଆପଣ ନେମ୍ ଅଫ୍ ଦ ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେଇଟା ଦେବେ। ତା'ପରେ ଆପଣଙ୍କର ନାଁ ଦେବେ, ତା'ପରେ ଆପଣଙ୍କର ଫାଦର୍ସ କିମ୍ବା ହଜବେଣ୍ଡଙ୍କ ନାଁ, ତା'ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତା'ପରେ ଆପଣଙ୍କର କେତେ ଇୟର୍, କେତେ ମନ୍ଥ ଏବଂ କେତେ ଡେଜ୍ ହେଉଛି, ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ପର୍ମାନେଣ୍ଟ ଆଡ୍ରେସ୍, ତା'ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତା'ପରେ ଆପଣଙ୍କର ଇମେଲ୍ ID, ନେସନାଲିଟି ଇଣ୍ଡିଆନ୍ ଦେବେ, ତା'ପରେ ଆପଣଙ୍କର ଜେଣ୍ଡର, ରିଲିଜିଅନ୍ ଏବଂ ମେରିଟାଲ୍ ଷ୍ଟାଟସ୍ ଦେବେ, ଏବଂ ତା'ପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଦେବେ, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ଇୟର୍ରେ, ଟୋଟାଲ୍ ମାର୍କ, ମାର୍କ ସିକ୍ୟୁର୍ ଏବଂ ପରସେଣ୍ଟେଜ୍ ଅଫ୍ ମାର୍କ। ତା'ପରେ ଆପଣ ୱାର୍କ ଅଫ୍ ଏକ୍ସପେରିଏନ୍ସ ଏବଂ ଏକ୍ସଟ୍ରା କ୍ୱାଲିଫିକେସନ୍ ସେସବୁ ଦେଇକି ଆପଣ ଡିକ୍ଲାରେସନ୍ରେ ସାଇନ୍ କରିକି ଆପଣ ଏହି ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟାନ୍ୟ ଡକୁମେଣ୍ଟକୁ ଆପଣଙ୍କୁ ପଠାଇଦେବାକୁ ପଡ଼ିବ ଏଇ ମୟୂରଭଞ୍ଜ ଆଡ୍ରେସ୍ରେ। ତ ଫ୍ରେଣ୍ଡସ୍,
यही आपण गोटे निजुक्ति सूचना जोड़ा कि आपणकर डिस्ट्रिक्ट प्रोजेक्ट ऑफिस समग्र शिक्षा मयूरभ तरफ जदि आपको भिडटे भल लगी थाए गोटे लाइक शेयर एवं कमेंट करूँ आम चैनल टेक टिप्स को सब्सक्राइब कर दिंतु। धन्यवाद।